ଗତ 13 ତାରିଖରେ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ପଡ଼ୋଶୀ, ତାଙ୍କର 9 ବର୍ଷର ଝିଅ ସହିତ ଯୌନ କାର୍ଯ୍ୟ କରିଥିଲେ। ସେ ବ୍ୟକ୍ତି ଜଣକ ତାଙ୍କ ଝିଅ ସାଙ୍ଗରେ ତାଙ୍କର ଝିଅର ସମ୍ବେଦନଶୀଳ ଅଙ୍ଗରେ ହାତ ପୁରେଇ ତାଙ୍କୁ ଅତ୍ୟାଚାର କରିଥିଲେ। ଏହି ଘଟଣାର ତଦନ୍ତ ସମୟରେ ଆମେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛୁ। ତାଙ୍କୁ ଆଜି ମେଡିକାଲ ଏକ୍ଜାମିନେସନ ଲାଗି ପଠାହେଇଛି। ଆଉ ଭିକ୍ଟିମ୍ ଯେଉଁ 9 ବର୍ଷର ବାଳିକ ଥିଲେ, ତାଙ୍କୁ ମଧ୍ୟ ମେଡିକାଲକୁ ପଠାହେଇଛି ଏକ୍ଜାମିନେସନ ପାଇଁ। ଆଉ ଏହି କେସ୍ରେ ଆମେ ବହୁତ ଗମ୍ଭୀରତାର ସହିତ ନେଇ ଏହି କେସ୍କୁ ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ। ବାଳିକାଙ୍କର ଜମାନବନ୍ଦୀ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯିବ। ଯାହା ତଦନ୍ତରୁ ଜଣାପଡ଼ୁଛି, ଯିଏ ଗିରଫ ହେଇଛନ୍ତି ବ୍ୟକ୍ତି ସେ ହେଉଛନ୍ତି ତାଙ୍କ ପଡ଼ୋଶୀ। ତାଙ୍କ ବୟସ 40 ହବ ଆଉ ସେ ଲେବର କାମ କରନ୍ତି। ଏମାନେ 2 ଜଣ ଯିଏ ଅଭିଯୁକ୍ତ ଅଛନ୍ତି ଆଉ ଯିଏ ପୀଡ଼ିତା ଅଛନ୍ତି, ସେମାନେ ଘର ପାଖେପାଖେ ଥିଲା। କୌଣସି ବାହାନାରେ ତାଙ୍କୁ ଖାଇବା ଦେବା ବାହାନାରେ ତାଙ୍କୁ ଗୋଟେ ଜାଗାକୁ ନେଇ ତାଙ୍କ ସହିତ ଏହି ପ୍ରକାର ଯୌନ କାର୍ଯ୍ୟ ସେ କରିଥିବାର ଅଭିଯୋଗ ହେଇଛି। ଆଉ ତଦନ୍ତ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଆମକୁ ମିଳିଛି। ଯିଏ ଗିରଫ ହୋଇଛନ୍ତି ତାଙ୍କ ନାଁ ହେଉଛି ଯୁଧିଷ୍ଠିର ସୋରେନ। ସେ ଲେବର କାମ କରୁଛନ୍ତି, ଶ୍ରମିକ ଭାବରେ ଡେଲି ଲେବର ହିସାବରେ କାମ କରନ୍ତି ସେ। ଯେହେତୁ ପୀଡ଼ିତା ଓ ଅଭିଯୁକ୍ତ 2 ଜଣ ଗୋଟେ ଜାଗାରେ ରହୁଛନ୍ତି, ଗୋଟେ ସାହିରେ ରହୁଛନ୍ତି, ପାଖେପାଖେ ରହୁଛନ୍ତି, ତ ପୀଡ଼ିତା ଅଭିଯୁକ୍ତଙ୍କୁ ଜାଣିଥିଲେ। ତ ସେଇ ସୁଯୋଗ ନେଇ ଅଭିଯୁକ୍ତ ପୀଡ଼ିତାଙ୍କୁ ତାଙ୍କ ସହିତ ସେଇ ଜାଗାରେ ଥିବା ଗୋଟେ ନିଚାଟିଆ ଜାଗାକୁ ନେଇ ତାଙ୍କ ସହିତ ଯୌନ କାମ କରିଥିବାର ଆମେ ଆପାତତଃ ପ୍ରମାଣ ପାଇଛୁ।